ରାତିରେ ଆକାଶ ପୁରା ସଫା ଥିଲା ବେଳେ ଆପଣ ଯେବେ ଦେଖୁଛନ୍ତି ଆପଣଙ୍କୁ ଅନେକ ତାରା ଦେଖାଯାଉଥିବ। ଆପଣ କେବେ ଦେଖିଛନ୍ତି ତିନୋଟି ତାରା ସମାନ ଭାବରେ ଅଛନ୍ତି? ଅନେକ ଲୋକକୁ ଏହି ତିନୋଟି ତାରା ବିଷୟରେ ଜଣା ନଥିବ। ଯାହାକୁ ଜଣା ନାହିଁ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆମେ ରାତି ସମୟରେ ଯେବେ ଆକାଶକୁ ଦେଖୁଛେ ସେହି ତିନୋଟି ତାରା ଏମିତି ଦେଖାଯାଆନ୍ତି। ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେବେ ରାତିରେ ଆକାଶକୁ ଦେଖୁଛେ ସେହି ତାରା ଏମିତି ଦେଖାଯାଆନ୍ତି। ସେହି ତାରାମାନଙ୍କର ନାମ ଅଲନେଟକ୍, ଅଲନିଲମ ଆଉ ମେଣ୍ଟକ୍। ଏହି ତିନୋଟି ତାରା ଓରିଅନ୍ ତାରାମଣ୍ଡଳର ଓରିଅନ୍ ବେଲ୍ଟରେ ରହିଛନ୍ତି। ତ ଚାଲନ୍ତୁ ଏହି ତିନୋଟି ତାରାକୁ ଗୋଟେ ଗୋଟେ କରି ବୁଝିବା। ଏବେ ଆମେ ଅଲନେଟକ୍ ତାରା ବିଷୟରେ ଜାଣିବା। ଏହି ତାରା ପୃଥିବୀଠାରୁ 1262 ପ୍ରକାଶ ବର୍ଷ ଦୂରରେ ରହିଛି। ଏହି ତାରାର ତାପମାତ୍ରା 29,226 ଡିଗ୍ରୀ ସେଲସିୟସ୍, ଯେ କି ସବୁଠୁ ଅଧିକ। ଏହି ତାରା ଆମ ସୋଲାର ସିଷ୍ଟମରେ ଥିବା ସୂର୍ଯ୍ୟଠାରୁ 20 ଗୁଣା ବଡ଼। ଅଲନେଟକ୍ ତାରା ଗୋଟେ ତ ନେବୁଲାରେ ଘେରି ହୋଇ ରହିଥିବା ତାରା। କହିଦେଉଛୁ ଏ ତାରା ଗୋଟେ ନୁହେଁ ଦୁଇଟା। ଟ୍ୱିନ୍ ଷ୍ଟାର ଆମେ ଯେବେ ଦେଖୁଛେ ଗୋଟିଏ ତାରା ଦେଖାଯାଏ। ସେଇଠି ଦ୍ୱିତୀୟ ତାରାଟାର ନାମ ଅଲନେଟକ୍ AB। ଇଏ ତାରା ସୂର୍ଯ୍ୟଠାରୁ 7.3 ଗୁଣା ବଡ଼। ଛୋଟ ହୋଇଥିବାରୁ ଏ ତାରା ପୃଥିବୀରୁ ଦେଖାଯାଏନି। ଏହି ତାରାକୁ ବ୍ଲୁ ସୁପର ଜାଏଣ୍ଟ ଷ୍ଟାର କୁହାଯାଏ। ଏହି ତାରାକୁ 1819ରେ ଏଷ୍ଟ୍ରୋନମର ଖୋଜିଥିଲେ। ଏହି ଅଲନେଟକ୍ ତାରା ଆକାଶରେ 31 ଚମକୁଥିବା ତାରା। ଏବେ ଆମେ ଅଲନିଲମ ତାରା ବିଷୟରେ ଜାଣିବା। ଏ ତାରା ପୃଥିବୀଠାରୁ 1344 ପ୍ରକାଶ ବର୍ଷ ଦୂରରେ ରହିଛି। ଏହି ତାରାର ତାପମାତ୍ରା 27,226 ଡିଗ୍ରୀ ସେଲସିୟସ୍। ଇଏ ତାରା ସୂର୍ଯ୍ୟଠାରୁ 32.4 ଗୁଣା ବଡ଼। ଅଲନିଲମ ତାରା ଇଏ ଗୋଟେ ସିଙ୍ଗଲ ଷ୍ଟାର, ଆଉ ୟାକୁ ବ୍ରାଇଟ୍ ବ୍ଲୁ ସୁପର ଜାଏଣ୍ଟ ଷ୍ଟାର କୁହାଯାଏ। ବୈଜ୍ଞାନିକଙ୍କୁ ଜଣାପଡ଼ିଲା ଏହି ତାରାରେ ବହୁତ ଜୋରରେ ପବନ ବହୁଛି, ଅପ୍ ଟୁ 2000 କିଲୋମିଟର ପର ସେକେଣ୍ଡ। ଏବେ ଆମେ ମେଣ୍ଟକ ତାରା ବିଷୟରେ ଜାଣିବା। ଇଏ ତାରା ପୃଥିବୀଠାରୁ 1239 ପ୍ରକାଶ ବର୍ଷ ଦୂରରେ ଅଛି। ଏହି ତାରାର ତାପମାତ୍ରା 29,226 ଡିଗ୍ରୀ ସେଲସିୟସ୍। ଇଏ ସୂର୍ଯ୍ୟଠାରୁ 16.5 ଗୁଣା ବଡ଼। ଇଏ ତାରା ଅଲନେଟକ୍ ତାରା ଭଳି ଟ୍ୱିନ୍ ଷ୍ଟାର। ଏହି ଟ୍ୱିନ୍ ଷ୍ଟାରର ନାମ ମେଣ୍ଟକା AA2। ଏହି ତାରାକୁ 1900 ମସିହାରେ ଖୋଜାଯାଇଥିଲା। ଆଜିର ଭିଡ଼ିଓରେ ସେତିକି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ।